ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ ଏହି ବିଷୟରେ ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆସ ଦେଖିନେବା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଏକ ନମ୍ବରରେ ଦେଲା ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ତାଙ୍କ କଠୁ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ଚାରିରେ ହେଲା ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ପାଞ୍ଚରେ ହେଲା ହସନ୍ତି ଚଉଦିଗେ ମଧୁର ହାସିନୀ। ଛଅରେ ହେଲା ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସାତରେ ହେଲା ଗଲାଣି ତ ଗଲା କଥାରେ ସଂଗାତ। ଆଠରେ ହେଲା ଏଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ନଅରେ ହେଲା ସଙ୍ଗୀତ ଆବେଶେ ନାନା ରୂପ ମନ। ଦଶରେ ହେଲା ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଏଗାରରେ ହେବ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ବାରରେ ହେବ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତେରରେ ହେଲା ତରଣୀରେ ଜାଳି ଦେଲାଣି ମଶାଲ। ଚଉଦରେ କ'ଣ ହେବ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପନ୍ଦରରେ ହେଲା ପାପ ଗର୍ତ୍ତେ ଯେହେ ପଡ଼ଇ ଅଜ୍ଞାନ। ଷୋହଳ ହେବ ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ସତରରେ ହେବ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅଠରରେ ହେବ ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଉଣେଇଶରେ ହେଲା ନିର୍ବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। କୋଡ଼ିଏରେ ହେବ କ୍ଷୀରଦ ସ୍ୱରଦ ଜ୍ୟୋତ୍ସ୍ନା ବନେ ଭାସି। ଏକୋଇଶରେ ସ୍ନିଗ୍ଧ ତରୁପତ୍ରେ ଡ୍ୟାସ୍ ପଡ଼େ ମସୃଣ ପଡ଼େ। ବାଇଶ ନମ୍ବରରେ ଦେଲା ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ତେଇଶରେ ହେଲା ଦୂର ଝରନାଦ ଝିଙ୍କାରି ଝଙ୍କାର। ଚବିଶରେ ହେଲା ଡ୍ୟାସ୍ ଉପଦ୍ରବେ ତେଜି ଲୋକାଳୟ କଳି ଉପଦ୍ରବେ। ପଚିଶରେ ହେଲା ବର୍ଣ୍ଣଶ୍ଚବମୟ ଦୃଶ୍ୟ ସାୟନ୍ତନ। ଛବିଶରେ ହେଲା ଗଲାଣି ତ ଗଲା କଥାରେ ସଂଗାତ। ସତେଇଶରେ ହେଲା ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ଅଠେଇଶରେ ହେବ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଅଣତିରିଶରେ ହେଲା ବର୍ଣ୍ଣଶ୍ଚବମୟ ଦୃଶ୍ୟ ସାୟନ୍ତନ। ତିରିଶରେ ହେବ ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଏକତିରିଶରେ ହେଲା ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ବତିଶ ହେଲା ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତେତିଶ ହେଲା ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ। ଚଉତିରିଶ ହେଲା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ପଇଁତିରିଶ ହେବ ସଙ୍ଗୀତ ଡ୍ୟାସ୍ ନାନା ରୂପେ ମନ ଆବେଶ ନାନା ରୂପେ ମନ। ଛତିଶରେ ହେବ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ସଇଁତିରିଶ ହେଲା ପାପ ଗର୍ତ୍ତେ ଯେହେ ପଡ଼ଇ ଅଜ୍ଞାନ। ଅଠତିରିଶ ହେଲା ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ଅଣତିରିଶ ହେବ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ଚାଳିଶରେ ହେବ ଦୃଷ୍ଟି ଦିଶା ଯେହେ ପାରଦ ଧୂତ। ଏହା ହେଲା ତା'ର ଉତ୍ତର। ତାପରେ ଦେଖ ଗୋଟିଏ ଶବ୍ଦରେ ଆଉ ଗୋଟିଏ ପଦରେ ଉତ୍ତର ଦିଅ। ଏକ ନମ୍ବରରେ ଦେଲା ପ୍ରାଚୀ ମୂଳରେ କାହାର ଚିତ୍ର ଛାୟା ଦେଖାଯାଉଥିଲା ମୀନଜୀବୀ ନାବମାନଙ୍କ। ତେଇଶରେ ହେଲା ଦୁଇରେ ହେଲା ପଟିକା ଶବ୍ଦର ଅର୍ଥ କ'ଣ ପାଲ। ତିନିରେ ହେଲା ଚିଲିକାର ସାୟନ୍ତନ କବିତାଟି କେଉଁ କାବ୍ୟର ଅଂଶବିଶେଷ ଚିଲିକା ଖଣ୍ଡବାକ୍ୟର। ଚାରିରେ ହେଲା ଶୂନ୍ୟରେ କେଉଁ କଥା ଚାଲିଯିବା କଥା କୁହାଯାଇଛି ମନ। ପାଞ୍ଚରେ ହେଲା ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି ମଶାଲକୁ। ଛଅରେ ହେଲା ଆଶାର ଉତ୍ଥାନ ପତନକୁ କବି କାହାର ପଡ଼ିବା ଉଠିବା ସହିତ ତୁଳନା କରିଛନ୍ତି ଶିଖାର। ସାତରେ ହେଲା ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି ପାରଦ ଧୌତ ଭଳି। ଆଠରେ ହେଲା କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ଗୀତର ତାନକୁ। ନଅରେ ହେଲା ମୀନଜୀବୀମାନେ କେଉଁଠିକୁ ଡେଇଁ ପ୍ରାଣ ହରାଉଥିଲେ ତରି ଗର୍ଭକୁ। ଦଶରେ ହେଲା କବିତାରେ ବ୍ୟବହୃତ ଦୁକୁଳ ଶବ୍ଦର ଅର୍ଥ କ'ଣ ପାଟ ଲୁଗା। ଏଗାର ହେଲା କବିତାରେ ବର୍ଣ୍ଣିତ କ୍ଷୀରଦ ସ୍ୱରଦ ଶବ୍ଦର ଅର୍ଥ କ'ଣ କ୍ଷୀର ସମୁଦ୍ର ସଦୃଶ। ବାର ହେଲା ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଥିଲା ଝିଙ୍କାରୀର ଝଙ୍କାର। ତେର ହେଲା ଚିଲିକାରେ ସାୟନ୍ତନ କବିତାଟି କେଉଁ ଛନ୍ଦରେ ଲିଖିତ ନଟବାଣୀ। ତାପରେ ଦେଖ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏକ ନମ୍ବରରେ ଦେଲା ପ୍ରାଚୀମୂଳ କିପରି ଶୋଭା ପାଉଛି। ପ୍ରାଚୀମୂଳ ମୀନଜୀବୀମାନଙ୍କର ନାଁ ଯୋଗୁଁ ଠାଏ ଠାଏ ଚିତ୍ର ପ୍ରାୟ ଭଇ ଶୋଭା ପାଉଛି। ଦୁଇରେ ହେଲା ସଙ୍ଗୀତର ଆବେଶରେ ମନ କେଉଁଠାରେ ଭ୍ରମଣ କରେ। ସଙ୍ଗୀତର ଆବେଶରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ବିଚରଣ କରେ। ତିନି ହେଲା କାହାକୁ ଆକର୍ଷଣ କରିବା ପାଇଁ କିଏ କେଉଁଠାରେ ମଶାଲ ଜାଳିଥିଲେ। ମୀନକୁ ଆକର୍ଷଣ କରିବା ପାଇଁ ମୀନଜୀବୀମାନେ ନାଁରେ ମଶାଲ ଜାଳିଥିଲେ। ଚାରିରେ ଦେଲା ସୃଷ୍ଟି କାହିଁକି ପାରଦରେ ଧୋଇଲା ପରି ଦିଶୁଛି। ଚନ୍ଦ୍ରଙ୍କର ଉଜ୍ଜଳ କିରଣ ପଡ଼ିବା ଦ୍ୱାରା ପୃଥିବୀରେ ପାରଦରେ ଧୋଇଲା ପରି ଦିଶୁଛି।
ପାଞ୍ଚଟି ହେଲା ବନସ୍ଥଳୀ କିପରି ରୂପ ଧାରଣ କରିଛି, ବନସ୍ଥଳୀ ସର୍ପଶୋଭିତ ଶିବଙ୍କ ଶରୀର ରୂପ ଧାରଣ କରିଛି। ଛଅରେ ହେଲା ନାସି ଶବ୍ଦର ଅର୍ଥ କ'ଣ, ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଛି। ସାତ ହେଲା ଶାନ୍ତି କାହାର ଉପଦ୍ରବରେ କେଉଁଠାରେ ଆଶ୍ରୟ ନେଇଛନ୍ତି, କଳିର ଉପଦ୍ରବରେ ଲୋକାଳୟ ତ୍ୟାଗ କରି ଶାନ୍ତି ଚିଲିକା କୂଳରେ ଅବସ୍ଥାନ କରିଛନ୍ତି। ଆଠ ହେଲା ପଠିତ କବିତାରୁ ଚିଲିକା ବିଷୟରେ କ'ଣ ଜଣାପଡ଼େ, ଚିଲିକା ହେଉଛି ବାସ୍ତବତଃ ପ୍ରକୃତିର ଏକ ନୈସର୍ଗିକ ଚିତ୍ରପୁରୀ। କବି ନଅରେ ଦେଲା କବି ରାଧାନାଥ ପ୍ରକୃତିକୁ କେଉଁ ଦୃଷ୍ଟିରେ ଦେଖିଛନ୍ତି, କବି ରାଧାନାଥ ଚିଲିକାର ସାୟନ୍ତନ କବିତାରେ ପ୍ରକୃତିରୁ ନାୟିକା ଭାବରେ ବର୍ଣ୍ଣନା କରିଛନ୍ତି। ଦଶରେ ଦେଲା କବି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆୟୁଷ୍ମାନ ଶବ୍ଦ ବ୍ୟବହାର ହୋଇଥିବା ପଂକ୍ତିଟିକୁ ଲେଖ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଆୟୁଷ୍ମାନ ଅର୍ଥ ଦୀର୍ଘଜୀବୀ, ତମ ଯଶ ରୂପକ ଦେହରେ ତମେ ଦୀର୍ଘଜୀବୀ ଅଟ, ତମ ମର ଶରୀର ତମ ଶ୍ମଶାନରେ ଲୀନ ହୋଇଯାଇଛି ସତ, କିନ୍ତୁ ଯଶ ରୂପକ ଦେହରେ ତୁମେ ଆଜି ମଧ୍ୟ ସମସ୍ତ ଓଡ଼ିଆବାସୀଙ୍କ ମନ ପ୍ରାଣରେ ଆୟୁଷ୍ମାନ ହୋଇ ରହିଛ, ଅର୍ଥ ଦୀର୍ଘଜୀବୀ ହୋଇ ରହିଛ। ରେ କବିବର ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଥିଲେ। ତାପରେ ଦେଖ ଠିକ୍ ଉତ୍ତର ପାଇଁ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଇଁ ଭୁଲ ଲେଖ। ଏକ ନମ୍ବର ଦେଲା କବି ସୂର୍ଯ୍ୟ କହିଲେ ରାଧାନାଥଙ୍କୁ ବୁଝାଏ, ନା କବି ସୂର୍ଯ୍ୟ କହିଲେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ବୁଝାଏ। ଦୁଇରେ ହେଲା ନାଁରେ ମୀନଙ୍କୁ ଆକର୍ଷଣ କରିବା ବି ମଶାଲ ଜଳାଯାଇଥାଏ, ଏହା ଠିକ୍ ଅଟେ। ତିନି ହେଲା ନିଶା ଆଗମନରେ ଲୋକମାନଙ୍କର କୋଳାହଳ ବଢ଼ିଯାଏ, ଭୁଲ, ଅବନି ନିଶ୍ଚଳ ହୋଇଯାଏ। ଚାରି ହେଲା ଶିଖାର ଉଠିବା ପଡ଼ିବା ସହିତ ମାଛମାନଙ୍କର ଡେଇଁବାକୁ ତୁଳନା କରାଯାଇଛି, ନା। ପାଞ୍ଚ ହେଲା ବାଗେଶ୍ୱରୀ କହିଲେ ସରସ୍ୱତୀଙ୍କୁ ବୁଝାଏ, ଏହା ଠିକ୍ ଅଟେ। ଛଅରେ ହେଲା ଦିଗାଙ୍ଗନା ଚୌଦିଗରେ ହସୁଥିଲେ, ଏହା ଠିକ୍ ଅଟେ। ସାତରେ ହେଲା କବିତାରେ ପ୍ରକୃତିର ସକାଳର ଦୃଶ୍ୟ ବର୍ଣ୍ଣନା କରାଯାଇଛି, ନା ସନ୍ଧ୍ୟାକାଳୀନ ଦୃଶ୍ୟର। ଆଠରେ ହେଲା ଦୁକୁଳ ଶବ୍ଦର ଅର୍ଥ ଚିରା ଲୁଗା, ନା ପାଟ ଲୁଗା। ନଅରେ ହେଲା ମୀନଜୀବୀମାନେ ଭାଲେରୀ ଶିଖରରେ ସୂର୍ଯ୍ୟଙ୍କୁ ଦେଖି ଗୃହାଭିମୁଖୀ ହୁଅନ୍ତି, ନା ସନ୍ଧ୍ୟା ତାରାକୁ ଦେଖି। ଦଶରେ ହେଲା ପଠିତ କବିତାରେ ଶିବଙ୍କୁ ମୃତ୍ୟୁଞ୍ଜୟ କୁହାଯାଇଛି, ନା ଶିବଙ୍କୁ ଚନ୍ଦ୍ରଚୂଡ କୁହାଯାଇଛି। ତାପରେ ଦେଖ ଏଗାର ହେଲା ଛାଇ ମିଶ୍ରିତ ଆଲୋକରେ ବନସ୍ଥଳୀ ଶୋଭା ପାଏ, ନା ଏହା ଠିକ୍ ଅଟେ, ଛାଇ ମିଶ୍ରିତ ଆଲୋକରେ ବନସ୍ଥଳୀ ଶୋଭା ପାଏ। ବାର ହେଲା ପୂର୍ବ ଦିଗ୍ବଳରେ ମୀନଜୀବୀମାନଙ୍କର ନୌକା ସ୍ପଷ୍ଟାକାର ଦିଶୁଥିଲା, ନା ଦିଶୁନଥିଲା। ତେର ହେଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ ଆଦ୍ୟମନରେ ନିୟମରେ ରଚିତ, ଏହା ଠିକ୍ ଅଟେ। ଚଉଦ ହେଲା ଉର୍ବଶୀ କାବ୍ୟର ରଚୟିତା କବି ସୂର୍ଯ୍ୟ ବଳଦେବ୍ରଥ, ନା। ପନ୍ଦର ହେଲା ପାପ ଗର୍ତ୍ତରେ ମୀନମାନେ ଡେଇଁ ପ୍ରାଣ ବିସର୍ଜନ କରନ୍ତି, ନା ମଶାଲର ଆଲୋକରେ। ତାପରେ ଦେଖ କ ସ୍ତମ୍ଭ ମିଳନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉତ୍ତମ ମିଳନ କର। କ ସ୍ତମ୍ଭର ଦେଲା ମଶୃଣ, ଅର୍ଣ୍ଣବ, ବାଗେଶ୍ୱରୀ, ଚନ୍ଦ୍ରଚୂଡ଼, ତରଣୀ। ମଶୃଣ ଅର୍ଥ କ'ଣ, ଚିକ୍କଣ। ଅର୍ଣ୍ଣବ ଅର୍ଥ ସମୁଦ୍ରର ଅନ୍ୟ ନାମ ଅର୍ଣ୍ଣବ। ବାଗେଶ୍ୱରୀ ସରସ୍ୱତୀଙ୍କ ଅନ୍ୟ ନାମ ବାଗେଶ୍ୱରୀ। ମହାଦେବଙ୍କର ଅନ୍ୟ ନାମ ଚନ୍ଦ୍ରଚୂଡ଼। ନୌକାର ଅନ୍ୟ ନାମ ତରଣୀ। ଦୁଇରେ ଦେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କର। କରେ ଦେଲା ମୃତ୍ୟୁଞ୍ଜୟ, ପୋତପାଳ, ଭାଲେରୀ, ପ୍ରାଚୀ, ସ୍ନିଗ୍ଧ। ଖ ସ୍ତମ୍ଭରେ କୋମଳ, ପୂର୍ବ ଦିଗ, ସୁନ୍ଦର, ମଶାଲ, ବଳଦେବ୍ରଥ, ପାହାଡ଼। ତ ମୃତ୍ୟୁଞ୍ଜୟ କ'ଣ ହେବ, ବଳଦେବ୍ରଥ। ପୋତପାଳ ମଶାଲ, ଭାଲେରୀ ପୂର୍ବ ଦିଗ, ଭାଲେରୀ ହେଉଛି ପାହାଡ଼ର ନାମ, ଭାଲେରୀ ଶିଖରେ ମାନେ ଭାଲେରୀ ନାମ ପାହାଡ଼ର ଶିଖରରେ। ପ୍ରାଚୀ ଅର୍ଥ ପୂର୍ବ ଦିଗ, ସ୍ନିଗ୍ଧ ଅର୍ଥ କୋମଳ। ତାପରେ ଦେଖ ତିନି ନମ୍ବରରେ ଦେଲା, ତିନି ନମ୍ବରରେ ମଧ୍ୟ ସେ କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା, ଝିଙ୍କାରୀ, ଝିଙ୍କାରୀ କ'ଣ ହେବ, ଝିଙ୍କାରୀର ଝଙ୍କାର, ଦୃଶ୍ୟ ସାୟନ୍ତନ, କ୍ଷୀରୋଦ ସୋରୋଦ, କବି ସୂର୍ଯ୍ୟ ଗୀତାମୃତ, ଦିଗଙ୍ଗନା ଜ୍ୟୋତ୍ସ୍ନା। ତାପରେ ଚାରିରେ ଦେଲା କ ସ୍ତମ୍ଭ ଦେବୀ କ'ଣ ହେଇଯିବ, ଦେବୀ ବାଗେଶ୍ୱରୀ, ପାପ ଗର୍ତ୍ତ, ତରଣୀ ନୌକା, ମଶୃଣ ଚିକ୍କଣ, ମାରୁତ ପବନ, ସ୍ନିଗ୍ଧ କୋମଳ। ଦେବୀ ହେଲା ବାଗେଶ୍ୱରୀ, ପାପ ଗର୍ତ୍ତ ହେଲା। ତ ଏହା ଥିଲା ଚିଲିକାର ସାୟନ୍ତନ ଦୃଶ୍ୟର ଅତିରିକ୍ତ ପ୍ରଶ୍ନର ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର, ଏହାର ବିଷୟବସ୍ତୁ ଏବଂ ତା'ର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।